ବିନ୍ସ ବାଇଗଣ ଆଉ କ'ଣ ଆଉ କ'ଣ ଆ ଭିତରେ କ'ଣ ନାଲିଆ ନାଲିଆ ଟମାଟୋଟାକୁ କହୁଛ ଗାଜର ଗାଜର କାଙ୍କର କାହିଁ ଆ ଭିତରେ କାଙ୍କର ପଡ଼ିନି କାଙ୍କର ଟିକେ ଅଧିକ ପକଉନ ଯେମିତି ଦେଖାଯିବ ଏଇ କାଙ୍କର ଆଉ କ'ଣ ଭଣ୍ଡା ପନି ନା କିଛି ପରିବା ହେଇ ଆଳୁ ଏଇଟା ଗୋଟେ କ'ଣ ଦାଗ ଲାଗିଛି କି ଦାଗିଟା ମୋତେ କହୁଥିଲ ଦାଗିଟା ପକେଇଛ ଆଳୁ ବାଇଗଣ ବିନ୍ସ ଗାଜର ଟମାଟର ଆଉ ଲୁଚି ଗଲା ଏବେ କାଙ୍କଡ଼ ଦେଖାଉଥିଲି ହଁ ଏଇଟା କାଙ୍କଡ଼ ଭଣ୍ଡା ନାହିଁ ଏଇଠି ଭଣ୍ଡା କଟା ପରିବାରଟାକୁ ସବୁ ଏଇଟା କୋବି ବାଇଗଣ ଟମାଟର ହଜୁର ଟମାଟର କେତେ ରେଟ୍ ଅଛି ବି ଟମାଟର କେତେ ରେଟ୍ ଅଛି ଟମାଟର ଅଛି 80 ଟଙ୍କା କେତେ ଆଣିଲା 250 ନା ଦେଖିଲେ ହାଫ୍ କେଜି ହାଫ୍ କେଜି ମାନେ ଅଧ କେଜି 40 ଟଙ୍କାର ଟମାଟର ନେଇ ଆଇଲ ଟମାଟର ଖାଲି ଯୋଉ ଖାଲି ଅଛି ପକେଇ ଦିଅ ଭଣ୍ଡା ଟମାଟର କେତେ ପ୍ରକାରର ଆଳୁ ବାଇଗଣ ଗାଜର କାଙ୍କଡ଼ ଆଉ ଆଉ କ'ଣ ଟମାଟର ବିନ୍ସ ଅମୃତଭଣ୍ଡା ଚାଟିନି ସାତ ପ୍ରକାରର ସବୁ ପଡ଼ିଛି ହବ ଡାଲମା ମେଡ୍ ବାଇ ଏକେ ସ୍ୱାଇଁ ତୁ ପାଠ ପଢୁଛୁ ନା ମୋବାଇଲ ଦେଖୁଛୁ ନା ଘୁମଉଛୁ କୋଉଟା କରୁଛୁ କ ତିନିଟା ଯାକ କରୁଛୁ ଯଦି ଘୁମେଇଲୁ ତାହେଲେ ମୋବାଇଲ କେମିତି ଦେଖୁଛୁ ଯଦି ମୋବାଇଲ ଦେଖିଲୁ ପାଠ କେମିତି ପଢୁଛୁ କ ଏକା ସାଙ୍ଗରେ ବହି ଥୁଆ ହେଇଛି ଖାତା ଥୁଆ ହେଇଛି ମୋବାଇଲ ଧରା ହେଇଛି ଆଉ ଗୋଟେ ପିଲା ଘୁମଉଛି ଏତେ ନିଦ ଯେ ହଉଛି କ'ଣ ହେ ହେ ମୋବାଇଲ ରଖ ପାଠ ପଢ଼ ତୁ ଏପଟେ ଆସି ଶୋଇପାରୁଛୁ ତୋ ପାଠପଢ଼ା କ'ଣ କେତେ ହେଲା ନ ପଢୁ ସେ ନ ପଢୁ ସେ ମେଣ୍ଢା ରଖିବ ଏଇଠି ଛେଳି ଛେଳି ଦୁଇ ଚାରିଟା ଆଣି ରଖିବ ଆଠ ଦଶଟା ଖଣ୍ଡେ ଛେଳି ରଖିବ ହଁ ସେ ନ ପଢୁ ନା ଛେଳି ଭଉଣୀ ପାଇଁ 16 ଛେଳି ତା ଭାଇ ପାଇଁ 32 ହେଲା ଫାର୍ମ କରିଦବା ଇଏ ଦୁଇ ଭାଇ ଭଉଣୀ ପାଠ ପଢୁନାହାନ୍ତି ରଖିବେ